ବୃନ୍ଦାବନ ପଲ୍ଲୀ ଗାଁ କରପଡ଼ା ପଞ୍ଚାୟତରେ ମା ରତ୍ନେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ବିଜେପି ନେତା ଉତ୍ତମ କୁମାର ପାଣିଗ୍ରାହୀ। ବିଜେପି ଟାଣୁଆ ନେତା ଉତ୍ତମ କୁମାର ପାଣିଗ୍ରାହୀ ବୃନ୍ଦାବନ ପଲ୍ଲୀ ଗାଁ କରପଡ଼ା ପଞ୍ଚାୟତରେ ମା ରତ୍ନେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ। ବୃନ୍ଦାବନ ପଲ୍ଲୀ ଗାଁ କରପଡ଼ା ପଞ୍ଚାୟତରେ ମା ରତ୍ନେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ବିଜେପି ନେତା ଉତ୍ତମ କୁମାର ପାଣିଗ୍ରାହୀ। ବିଜେପି ଟାଣୁଆ ନେତା ଉତ୍ତମ କୁମାର ପାଣିଗ୍ରାହୀ ବୃନ୍ଦାବନ ପଲ୍ଲୀ ଗାଁ କରପଡ଼ା ପଞ୍ଚାୟତରେ ମା ରତ୍ନେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ।